ଅବସର ଅପରାହ୍ନରେ ଆହାପଦେ କହିବାକୁ କେହି ନାହିଁ, ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ରାସନ କାର୍ଡ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ ମହାପିଲା ପଞ୍ଚାୟତ କାଠ ଗେହେଳା ଗାଁ କଥା। ଗାଁର ଦ୍ରୌପଦୀ ସି ବୟସର ଅପରାହ୍ନରେ ପହଞ୍ଚିଲେଣି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ତାଙ୍କର ଘର ଖଣ୍ଡିଏ ନାହିଁ। ଆଉ ଘର ପାଇଁ ଗୁହାରି କଲେ ବି ସରପଞ୍ଚ କହୁଛନ୍ତି, ତୁମର ପରା ଦୁଇ ପୁଅ ଅଛନ୍ତି, ସରକାରୀ ସହାୟତା କଣ ହେବ। ସହାୟତା ପାଇଁ ଅନୁରୋଧ କଲେ ଏଭଳି କଥା କହୁଛନ୍ତି ସରପଞ୍ଚ ବାବୁ। ଶେଷରେ ଭାଗ୍ୟକୁ ଆଦରି ଏଭଳି ପଡି ରହିଛନ୍ତି ଦ୍ରୌପଦୀ। ଚାଉଳ ମିଳିନି, ସେଇ ଖାଲି ପଇସାଟା ମିଳୁଛି। ସରପଞ୍ଚକୁ କହିଦେଲ? ସରପଞ୍ଚ ହଁ, ସରପଞ୍ଚ କାଟିଦେଲା। ତୋର ପୁଅ ମାନେ ଅଛନ୍ କହିଲା, ଦୁଇଟା ପୁଅ ଆସ ଖାଇକି ଦେବନି ବୁଢ଼ୀ। ହଏ ଦେଖ, ଚାଉଳ ବି ନାହିଁ କି ଦେଖବା ବେଳେ ଭତ୍ତା 500 ଟଙ୍କା, ଏ ଘର ବି ନାହିଁ। ଏ ବୁଢ଼ୀମାନଙ୍କର ଗୋଟେ ଗୋଟେ ଘର ମିଳୁ, ତା କେଟି ଘର ମିଳୁଛି, ପୁଅମାନଙ୍କର ବି ଘର ନାହିଁ। କେବଳ ଦ୍ରୌପଦୀ ନୁହନ୍ତି, ସୁଳିଆପଦା ବ୍ଲକର ଏଭଳି ଏକାଧିକ ହିତାଧିକାରୀ ଯେଉଁମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। ଏମାନଙ୍କ ବୟସ 80 ଉପରେ ତଥାପି ମିଳୁନି ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିଧବା ଭତ୍ତା, ସରକାରଙ୍କ ସବୁ ସୁବିଧା ସୁଯୋଗରୁ ଏମାନେ ବଞ୍ଚିତ। ଗୁହାରି କରି ଶୁଣୁନାହାନ୍ତି ଅଧିକାରୀ। ସମସ୍ୟା ବହୁତ ରହୁଛି, ଡକ୍ୟୁମେଣ୍ଟସ୍ ଠିକ୍ ସମୟରେ ଲୋକମାନେ ପହଞ୍ଚାଉଛନ୍ତି ଅଫିସରେ, କିନ୍ତୁ ଅଫିସର ପଞ୍ଚାୟତ ଅଫିସକୁ ଯିବା ପରେ ତା ବ୍ଲକକୁ ଯାଉଛି କି ନାହିଁ ଆମର ଜାଣିପାରୁନାହାନ୍ତି ଲୋକମାନେ। ଆଉ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ବା ପିଓ କି ପିଏସ୍ କି ଯିଏ ବି ଥାଉ ନା କାହିଁକି, ଯାହାର ଏଇଠି କାମରେ ମାନେ ହକ୍ ଯେ ସେମାନେ କରିକି ଆଣି ଆମେ ଦେଇପାରିବା, ବ୍ଲକ ମାଧ୍ୟମରେ ବିଡ଼ିଓ ବା ଚେୟାରମ୍ୟାନ୍ ବା ଆମର ଭତ୍ତା ସେକ୍ସନର ସାର୍ମାନ ରହିଛନ୍ତି, ତାହା ଯଥାଶୀଘ୍ର କାମଟାକୁ ଯଦି ସେମାନେ ଠିକ୍ ଭାବରେ କରିବେ ତାହେଲେ ସମସ୍ତେ ଟାଇମରେ ଭତ୍ତା ପାଇବେ। ଗରିବଙ୍କ ପାଇଁ ମାଳ ମାଳ ଯୋଜନା, ମାତ୍ର ଏହା ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ତ? ଗ୍ରାଉଣ୍ଡରେ ଏଭଳି ଅନେକ ସ୍ଥିତି ସାମ୍ନାକୁ ଆସୁଛି, ତଥାପି ବଦଳୁନି ଚିତ୍ର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।